ଭୋଜି ଖାଉଥିବା ସମୟରେ ଯୁବକଙ୍କ ଆକ୍ରମଣ, ଘଟଣାସ୍ଥଳରେ ଦୁଇ ଜଣ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ନିମିନା ଗ୍ରାମରେ। ଆହତ ଦୁଇ ଜଣ ପୋଲସରା ଅଞ୍ଚଳର ବସନ୍ତ ସାହୁ ଓ ରବୀନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ତେବେ ଉଭୟ ନିମିନା ଗ୍ରାମରେ ଚାଲିଥିବା ସମ୍ପର୍କୀୟଙ୍କ ଝିଅ ବାହାଘର ଭୋଜିରେ ଯୋଗଦେଇ ଗ୍ରାମର ଲୋକମାନଙ୍କ ସହିତ ଭୋଜି ଖାଉଥିଲେ। ଠିକ୍ ସେହି ସମୟରେ ଉକ୍ତ ଗ୍ରାମର ଜଣେ ଯୁବକ ଅଚାନକ ଭୋଜି ଭିତରେ ପଶି ଧାରୁଆ ଖୁର ସାହାଯ୍ୟରେ ଉଭୟଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ସୂଚନା ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।